ସମସ୍ତଙ୍କୁ ନମସ୍କାର, ମୁଁ ମନସ୍ୱନୀ। ଚାଲନ୍ତୁ, ପୁଣି ଥରେ ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ବନେଇବା ମାଛ ଆଳୁ ମସଲା ଦିଆ ଝୋଳ। ଦେଖନ୍ତୁ, ମାଛକୁ ଭଲ ଭାବରେ ଧୋଇ ନେଇଛି। ସେଥିରେ ମୁଁ ଲୁଣ, ହଳଦୀ ଭଲ ଭାବରେ ମିଶାଇ ନେବା ପାଇଁ ପକାଇଦେଲି। କିଛି ସମୟ ଗୋଳେଇ ନେବା ଏବଂ ମାଛ ସହିତ ଭଲ ଭାବରେ ଯେମିତି ଲୁଣ ହଳଦୀ ମିଶାଇ ଯିବ, ଗୋଳେଇ କିଛି ସମୟ ପାଇଁ ରଖିଦେବା। ଏବେ କଡ଼େଇରେ ତେଲ ନେଇ ନେଇଛି। ତେଲଟି ଯେହେତୁ ଗରମ ହେଇ ଆସିଛି, ସେଥିରେ ମୁଁ ଗୋଟେ ଗୋଟେ କରି ମାଛକୁ ଛାଡ଼ି ଦେଉଛି ଏବଂ ଏହାକୁ କିଛି ସମୟ ଭାଜିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମାଛ ଗୁଡ଼ିକ ମୁଁ ସବୁ ନେଇ ନେଇଛି। ଚାଲନ୍ତୁ, ଏବେ ଦେଖିବା ମାଛଟି ହେଇଛି କି ନାହିଁ। ଦେଖନ୍ତୁ, ମାଛଟି ଆମର ହେଇ ଆସିଲାଣି। ଏବେ ମୁଁ ନଉଟି ନେଇଛି। ଦେଖନ୍ତୁ, ମାଛ ଗୁଡ଼ିକ ଆମର ଭଲ ଭାବରେ ଗୋଟେ ପାରି ହେଇ ଆସିଛି। ଏହାକୁ କିଛି ସମୟ ଅନ୍ୟ ପାଟ ହେବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ମାଛଟି ଆମର କେତେ ସୁନ୍ଦର ଲାଲ ଭାବରେ ହେଇ ଆସୁଛି। ଦେଖନ୍ତୁ, ଆମର ମାଛଟି ଭଲ ଭାବରେ ହେଇ ଆସିଲାଣି। ଏବେ ମୁଁ କାଢ଼ି ନେବି। ଦେଖନ୍ତୁ, ମାଛ ଗୁଡ଼ିକ ମୁଁ ଗୋଟେ ଗୋଟେ କରି କାଢ଼ି ନେଉଛି। ଦେଖନ୍ତୁ, ଏ ମାଛ ଗୁଡ଼ିକୁ ମୁଁ କାଢ଼ି ନେଉଛି। ତାପରେ ଆମେ ଆଳୁ ଗୁଡ଼ିକୁ ଭାଜି ନେବା। ଦେଖନ୍ତୁ, ଆଳୁ ଗୁଡ଼ିକୁ ମୁଁ ଭଲ ଭାବରେ ଲାଲ ଆସିବା ଭଳିଆ ଭାଜି ନେଉଛି। ଆଳୁ ଟିକେ ହାଲକା ଲାଲ ହେଇ ଆସିଲେ ଆମେ ତାକୁ କାଢ଼ି ନେବା। ତାପରେ ଆମେ ପ୍ରସ୍ତୁତି କରିବା ମସଲା। ଯେହେତୁ ଆମର ମାଛ ଆଳୁ ମସଲା ତରକାରୀ ହେବ, ସେଥିପାଇଁ ମୁଁ କଡ଼େଇରେ ତେଲ ନେଇ ନେଇଛି। ହାଲକା ତେଲ ଗରମ ହେଇ ଆସିବା ପରେ ସେଥିରେ ମୁଁ ପିଆଜ ଦେଲି। ପିଆଜଟି ହାଲକା ଭାଜି ହେଇ ଆସିବା ପରେ ଆମେ ବାଟି କରି ରଖିଥିବା ମସଲା, ଯାହାକି ଆମର ଅଦା ରସୁଣ ବାଟଣ, ତାକୁ ମୁଁ ଦେଲି। ତାପରେ ଏବେ ଲୁଣ, ହଳଦୀ, ଲଙ୍କା ଦେଇକି ମସଲାକୁ ଭଲ ଭାବରେ କଷି ନେବି। ଦେଖନ୍ତୁ, ମସଲାଟି ଭଲ ଭାବରେ ଆମର କଷି ହେଇ ଆସୁଛି। ମସଲାଟି ଭଲ ଭାବରେ କଷି ଆସିଲା ପରେ ଆମେ କାଟିକି ରଖିଥିବା ଟମାଟୋକୁ ମୁଁ ଏଥିରେ ଦେବି। ଦେଖନ୍ତୁ, ମସଲାଟି ଆମର ଭଲ ଭାବରେ ହେଇ ଆସିଛି। ସେଥିରେ ମୁଁ ବିଲାତି ଆଡ଼୍ କଲି। ବିଲାତିରେ ମସଲାଟି ଭଲ ଭାବରେ ଲାଗିବା ପାଇଁ ଛାଡ଼ିବା। ତାପରେ କେତେ ସମୟ ପରେ ଆମେ ଏଥିରେ ଲଙ୍କା ଗୁଣ୍ଡ ହାଲକା ଦେବା, ଯାହାକି କଲର୍ଟି ତରକାରୀରେ ଭଲ ଭାବରେ ଆସିବ। ତାପରେ ମୁଁ କିଛି ଟିକେ ହାଲକା ପାଣି ଦେବି, ଯେହେତୁ ବିଲାତିଟା ଆମର ସିଝିବ। ଦେଖନ୍ତୁ, ବିଲାତିଟା ହାଲକା ସିଝିବା ପାଇଁ ସେଥିରେ ମୁଁ ଅଳ୍ପ ପାଣି ଆଡ଼୍ କରୁଛି। ଦେଖିପାରୁଥିବେ, ଏବେ ଆମର ବିଲାତିରେ ହାଲକା ସିଝି ଆସିଲାଣି। ତାକୁ ମୁଁ ମସଲା ସହିତ ଏବେ ମାଖି ଦେଉଛି। ବିଲାତିରେ ଭଲ ଭାବରେ ହେଇ ଆସିଲା ପରେ ଏବେ ଆମେ ଏଥିରେ ଆଳୁ ଗୁଡ଼ିକ ଛାଡ଼ିବା ଏବଂ ମସଲା ସହିତ ଆଳୁକୁ ମଧ୍ୟ କିଛି ସମୟ ପାଇଁ କଷି ନେବା। ଦେଖନ୍ତୁ ଆପଣ, ମସଲାଟି ଭଲ ଭାବରେ ଆଳୁ ସହିତ ମାଖି ଆସିଛି ଏବଂ ମସଲାଟି ଭଲ ଭାବରେ ଆମର ହେଇ ଆସିଲାଣି। ଏବେ ଆମେ ପରିମାଣ ମାପ ଅନୁସାରେ ପାଣି ଦେବା ଏବଂ ପାଣି ଦେଇ ଆଳୁକୁ କିଛି ସମୟ ହାଲକା ସିଝିବା ପାଇଁ ଛାଡ଼ିଦେବା। ହାଲକା ଫୁଟି ଆସିଲେ ସେଥିରେ ଆମେ ଭାଜି ରଖିଥିବା ମାଛ ଗୁଡ଼ିକୁ ଛାଡ଼ିବା। ଦେଖନ୍ତୁ, ମୁଁ ଭାଜି ଦେଇଥିବା ମାଛ ଗୁଡ଼ିକୁ ଛାଡ଼ୁଛି। ଦେଖନ୍ତୁ, ଆମ ତରକାରୀର କେତେ ସୁନ୍ଦର କଲର୍ ଆସିଛି। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମର ଏବେ ମାଛ ଆଳୁ ମସଲା ତରକାରୀ। ଯଦି ମୋ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।